ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମର ଯେଉଁ ଗାଁ କଲ୍ୟାଣ ସମିତି ଅଛି, ସେ ଜିକେଏସ୍ ଅଛି, ତା'ର ବୈଠକର ଟପିକ୍ ଗୁଡ଼ିକ, 12 ମାସର ଟପିକ୍ ଗୁଡ଼ିକ କ'ଣ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଲାଗୁଛି, ଭାବୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଭଲ ଲାଗିବ ବୋଲି। ପ୍ରଥମେ ଏଠି କ'ଣ ଲେଖିବେ? ଗାଁ କଲ୍ୟାଣ ସମିତି ତାର 12 ମାସର ଟପିକ୍ କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। 11 ମାସ ଧରି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ବିଷୟଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଅଭିଯାନର ଦକ୍ଷତା ଓ ବିଭିନ୍ନ କାର୍ଯ୍ୟକ୍ରମ ଯଥା ପଥପ୍ରାନ୍ତ ସଭା, ଶୋଭାଯାତ୍ରା, ନମୁନା ପ୍ରଦର୍ଶନ, ପୋଷ୍ଟର, କାନ୍ଥରେ ସ୍ୱାସ୍ଥ୍ୟ ବାର୍ତ୍ତା ଲେଖିବା, ସ୍ୱାସ୍ଥ୍ୟ ସ୍ୱଚ୍ଛତା ମେଳା, ଘରକୁ ଘର ପରିଭ୍ରମଣ କରି ସଚେତନତା ସୃଷ୍ଟି, ବକ୍ତୃତା ପ୍ରଦାନ ଇତ୍ୟାଦି ବିଷୟରେ ଆଲୋଚନା କରିବା। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ସଫଳ କରିବା ପାଇଁ ସ୍ୱେଚ୍ଛାସେବୀ ଚିହ୍ନଟ କରିବା। ନିମ୍ନରେ 11 ବିଷୟ ମାସର 11 ମାସରେ ପାଳିବାକୁ ଥିବା ମାସିକ ଅଭିଯାନ ଦିବସ ଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯିବ। 11ଟି ମାସିକ ଦିବସ ଯଥା, 11ଟି ଏଠି ଲେଖା ଅଛି। 11ଟି ଆପଣମାନଙ୍କର ମନରେ କୋଶ୍ଚିନ୍ ବି ଆସୁଥିବ, 12 ମାସ ତ 11ଟା କୋଶ୍ଚିନ୍, 11 ମାସର କ'ଣ ହେଉଛି ଟପିକ୍ କହୁଛନ୍ତି। ତ 12 ମାସର ଟପିକ୍ଟା କ'ଣ ଆଉ ଗୋଟେ ମାସର, ସେଇଟା ମୁଁ ଆପଣମାନଙ୍କୁ ତଳେ ଲେଖିଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆସିବ ଜାନୁଆରୀ ମାସ। ଜାନୁଆରୀ ମାସର ଟପିକ୍ ଆମର ଆସିଲା କ'ଣ? ହାତ ଧୋଇବା ଦିବସ। ଗାଁ କଲ୍ୟାଣ ସମିତିର ପ୍ରଥମ ଜାନୁଆରୀ ମାସରେ ଆପଣ ହାତ ଧୁଆ ଦିବସର ବୈଠକ ବିବରଣୀଟା ଲେଖିବେ। ତାପରେ ଆସିବ ଫେବୃଆରୀ। ଫେବୃଆରୀ ମାସରେ ହେଲା ବିଦ୍ୟାଳୟ ଓ ଅଙ୍ଗନବାଡ଼ି ପରିମଳ ଦିବସ। ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ଆମର ଆସିଲା କ'ଣ? ତରଳ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଦିବସ। ଏପ୍ରିଲ ମାସରେ ଆସିଲା ବ୍ୟକ୍ତିଗତ ଓ ଗୃହ ପରିଚ୍ଛନ୍ନତା ଦିବସ। ମେ ମାସରେ ଆସିବ ସ୍ୱାସ୍ଥ୍ୟ ସଚେତନତା, ଉତ୍ତମ ସ୍ୱାସ୍ଥ୍ୟ ଦିବସ। ଜୁନ୍ ମାସରେ ଆସିଲା ରୋଗ ବାହକ ନିୟନ୍ତ୍ରଣ ଦିବସ। ଜୁଲାଇ ମାସରେ ଆସିଲା ସ୍ୱଚ୍ଛତା ଚମ୍ପିଆନ ଦିବସ ପାଳନ। ଅଗଷ୍ଟ ମାସରେ ଆସିଲା ଆମର ପରିମଳ ଓ ପରିଷ୍କାର ବିଷୟରେ ଗ୍ରାମ ସଭା କରିବା। ଅକ୍ଟୋବର ମାସରେ ଆସିଲା ସ୍ୱଚ୍ଛତା ଅଭିଯାନ ପାଇଁ ବାର୍ଷିକ ଯୋଜନା ପ୍ରସ୍ତୁତ କରିବା। ନଭେମ୍ବରରେ ଆସିଲା ଗାଁ ସ୍ୱାସ୍ଥ୍ୟ ପରିମଳ ଦିବସ। ଡିସେମ୍ବରରେ ଆସିଲା ଖୋଲାରେ ମଳତ୍ୟାଗ ଯୁକ୍ତ ଗାଁ ଦିବସ। ତାପରେ ଆମର ଯେଉଁ 12 ମାସର ମୁଁ 11ଟା ମାସ, ଆସିବ ଆମର ସେପ୍ଟେମ୍ବର। ସେପ୍ଟେମ୍ବର ମାସର ବିଷୟବସ୍ତୁଟା ହେଉଛି ଦିଆଯାଇନି, କେବଳ 11ଟା ମାସର ଦିଆଯାଇଛି। ସେପ୍ଟେମ୍ବର ମାସର ବିଷୟବସ୍ତୁ ଆପଣ କ'ଣ କରିବେ? ଏମିତି ଦିବସ ପାଳନ କରିବେ ଯାହା ନିହାତି ଜରୁରୀ ହେଇଥିବ। ଯେମିତିକି ସେପ୍ଟେମ୍ବର ମାସରେ ଆମର ପୁଷ୍ଟିକର ଦିବସ ଅଛି, ତାହା ମଧ୍ୟ ଆପଣ ପାଳନ କରିପାରିବେ। ଏଇଟା ଆମର ଥିଲା ଗାଁ କଲ୍ୟାଣ ସମିତିର 12 ମାସର ଟପିକ୍ଟା। ସେଇଟା କିପରି ଲେଖାଯାଇଛି ବା ମୁଁ କିପରି ଲେଖିଛି, ସେଇଟା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି। ମୋର ଏହିପରି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।